ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆମେ କହିବା, ଗତ କିଛି ଦିନ ପୂର୍ବରୁ ପୁଲିସ ଯାଇଥିଲା ବିଦ୍ୟାଙ୍କୁ ସେକେଣ୍ଡ ଟାଇମ୍ ଜେରା କରିବାକୁ ତାଙ୍କ ଘରକୁ। ତ ସେଠି ହିଁ ଡିସାଇଡ୍ ହୋଇଥିଲା ଯେ ବିଦ୍ୟା ଯିବେ ପାରାଳଖାମୁଣ୍ଡି, ଆଉ ସେଠି ଡେମୁ ଦେଖାଇବେ, ଡେମୁ ଦେଖାଇବେ। ତ ଆର ଭିତରେ ବହୁତ କିଛି କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଟା ପୁଲିସ ଜେରା ପରେ ସେଦିନ ବହୁତ କିଛି ତଥ୍ୟ ଜାଣିଥିଲା। ତ ଯାହା ପୁଲିସ କହିଥିଲା ଯେ ବହୁତ କିଛି ସୁରାକ ମିଳିଛି, ଯେଉଁଟା ଆଗକୁ ତଦନ୍ତରେ ସାହାଯ୍ୟ କରିବ, କିନ୍ତୁ ସେଇଠି ହିଁ ତଦନ୍ତ ରହିଯାଇଥିଲା, ଆଗକୁ ଯାଇନଥିଲା। କିନ୍ତୁ ତାର ଭିତରେ ଆଉ ଏକ କ୍ଲୁ ଆସିଥିଲା, ମିଳିଥିଲା କି ବଡ଼ ଲିଙ୍କ କଥା ଆମେ କହିବା, ଡିଏଫ୍ଓ ଆଉ ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍ ବଦଳି ହୋଇଯାଇଥିଲା। ତ ପୁଣି ଆସିଥିଲା ଯେ ଜଙ୍ଗଲ ମନ୍ତ୍ରୀ ଆଉ ଜଙ୍ଗଲ ମନ୍ତ୍ରୀ ଡିଏଫ୍ଙ୍କର କଥାବାର୍ତ୍ତା, ତା ସହିତ ଡିଏଫ୍ଓ ଆଉ ବିଦ୍ୟାଙ୍କର ହ୍ୱାଟ୍ସଆପ୍ ଚାଟ୍ ଲିଙ୍କ, ଏମିତି ବହୁତ କିଛି ତଥ୍ୟ, ବଡ଼ ବଡ଼ ତଥ୍ୟ ସାମ୍ନାକୁ ଆସିଥିଲେ ମଧ୍ୟ ପୁଲିସ ଏହା ଭିତରେ କୌଣସି ଛାନଭିନ କରିନାହିଁ। ତା ସହିତ ଯେତେବେଳେ ବି ସରକାରୀ ସୂତ୍ରରୁ ଯାହା ପ୍ରକାଶ ବର୍ତ୍ତମାନ ମିଳିଛି, ତ ଯେତେବେଳେ ଦେଖା କରିବା ପାଇଁ ଜଙ୍ଗଲ ମନ୍ତ୍ରୀଙ୍କୁ ଯିବା ହୋଇଥିଲା, ତ ସିଏ କୌଣସି ଦେଖା ନ କରିଥିଲେ। ତ ଏମିତି ବହୁତ କିଛି କଥା ଆଗକୁ ଯାଇଛି, ବଟ୍ କୌଣସି ସତ୍ୟତା ଏହା ଭିତରେ ଆସିକି ପହଞ୍ଚି ନାହିଁ ପ୍ରକୃତ କଥା। କିନ୍ତୁ ସେଦିନ ଯେଉଁ ଯାଇଥିଲେ ବିଦ୍ୟାଙ୍କ ଘରକୁ ପୋଲିସ, ସେଦିନ ଡିସାଇଡ୍ କରାଯାଇଥିଲା ପାରାଳଖାମୁଣ୍ଡି ଯିବେ ବିଦ୍ୟା, ଆଉ ସେଠି ଡେମୁ ଦେଖାଇବେ। କିନ୍ତୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଡେମୁ କ'ଣ ସିଏ ଦେଖାଇବେ? ସେଦିନ ଯଦି ଏତେ କଥା ହୋଇସାରିଲାଣି, ବହୁତ କିଛି କଥା ଲୋକଙ୍କୁ ମାନେ ସବୁ କିଛି ଭୁଲ ବିଦ୍ୟାଙ୍କ ପାଖରେ ଦେଖାଯାଉଛି, ପୋଲିସ ଆଗରେ ଡେମୁ ଦେଖାଇବେ, ଡେମୁ ବେଳେ ସେମିତି କିଛି ବିଦ୍ୟା ବାହାନା କରିବେନି, ତ କ'ଣ ଦେଖାଇବେ ବିଦ୍ୟା ଡେମୁରେ? ଡେମୁରେ ଯାହା ହୋଇଥିଲା ସତ ଦେଖାଇବେ ନା ମିଛ ଦେଖାଇବେ? ପୁଣି କିଛି ବାହାନା କରି ଖସିଯିବେ? ନିଶ୍ଚିତ ଭାବରେ ଡେମୁରେ ସେ ମେ ବି କିଛିଟା ଗୋଳମାଳ କରିପାରନ୍ତି। ତ ଯେହେତୁ ସମସ୍ତଙ୍କର ଡାଉଟ୍ ଅଛି ଆଉ ନଜର ଅଛି ବିଦ୍ୟାଙ୍କ ଉପରେ, ବିଦ୍ୟା ଡେମୁ ଦେଖାଇବେ, କ'ଣ ଡେମୁ ଦେଖାଇବେ, କେମିତି ପୋଡ଼ି ଯାଇଥିଲେ ସୌମ୍ୟ, କେତେବେଳେ ପୋଡ଼ିଥିଲେ, କେଉଁ ଅବସ୍ଥାରେ ସେ ପାଣି ନେଇକି ଯାଇଥିଲେ, ତ କେତେବେଳେ ତାଙ୍କର ପାଦ ଖସିଥିଲା, କେତେବେଳେ ସେ ଡିଏଫ୍ଙ୍କୁ ଡାକି ରୁଷିଆକୁ ଡାକିଥିଲେ, ତାପରେ କେତେବେଳେ ଆସିଥିଲେ ଡିଏଫ୍ଓ, ଆର ଭିତରେ ସେ କେତେ ପରସେଣ୍ଟ ସତ କହିବେ, କେତେ ପରସେଣ୍ଟ ମିଛ କହିବେ, କେତେ ପରସେଣ୍ଟ ସତରେ ଡେମୁ ଦେଖାଇବେ, ତାହା ହିଁ ରହିଲା ଓଡ଼ିଶାବାସୀଙ୍କୁ ଦେଖିବାର। କାରଣ ଏପର୍ଯ୍ୟନ୍ତ ପୋଲିସ ସୂତ୍ରରୁ କୌଣସି ପ୍ରକାଶ ମିଳିନି ଯେ ସେ ଡେମୁ ଦେଇଛନ୍ତି କି ନାହିଁ। କାରଣ ପୋଲିସ ଅଲରେଡ଼ି ତାଙ୍କୁ କହିଛି ଯେ ରାତିରେ ନେଇକି ଯାଇଛି ପାରାଳଖାମୁଣ୍ଡି, ସେଠି ସେ ଡେମୁ ଦେଖାଇବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖବର ଆସିକି ପହଞ୍ଚିନି ଯେ କ'ଣ ଡେମୁ ଦେଖାଇଲେ, ଡେମୁରେ କ'ଣ ଦେଖାଇଲେ ବିଦ୍ୟା, କେତେ ସତ କେତେ ମିଛ କହିଲେ। ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି, ଯଦି ଡେମୁ ଦେଖାଇଥିବେ, କେତେ ସତ ପରସେଣ୍ଟ ମିଛ ଡେମୁ ଦେଖାଇଥିବେ, ନିଶ୍ଚିତ ଭାବରେ ଆପଣମାନେ ଡିସାଇଡ୍ କରନ୍ତୁ। ତା ସହିତ ଏଠି କାହାର ଭୁଲ କାହାର ଠିକ, ଏଠି ଡିଏଫ୍ଓ ଭୁଲ ନା ବିଦ୍ୟା ଭୁଲ ନା ଜଙ୍ଗଲ ମନ୍ତ୍ରୀ ଯିଏ ରହିଛନ୍ତି ପିଏସ୍, କାହାର ଏଠି ଭୁଲ, ପ୍ରକୃତ ଭୁଲ ପର୍ଟିକୁଲାର କିଏ, କାହା ଇଙ୍ଗିତରେ ଏ କାମ ହେଇଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।